ରୁବି ପଲ୍ଲବୀକୁ କହିବେ, ବେକାର କଥା ବନ୍ଦ କର ପଲ୍ଲବୀ, ମୋ ନାଁରେ ଏସବୁ କ'ଣ କହିଯାଉଛୁ? ତାପରେ ପଲ୍ଲବୀ କହିବେ, ମୁଁ ଯାହା କହିଛି ସତ କହିଛି ରୁବି ମାଉସୀ, ଆଉ ପ୍ରମାଣ ସହ କହିଛି। ଏମିତି କହି ପଲ୍ଲବୀ ରୁବିର ହାତକୁ ଧରି ଟାଣି ଆଣିବେ ଆଉ କହିବେ, ଆପଣ ଗୌରବ ଭାଇଙ୍କୁ କେମିତି ଷଡ଼ଯନ୍ତ୍ର କରି ଥାନାରେ ପୁରେଇଥିଲେ ସେସବୁ ବିଷୟରେ ମୁଁ ସବୁ କଥା ସମସ୍ତଙ୍କ ଆଗରେ କହିଦେବି। ତାପରେ ମାୟା କହିବେ, ଏସବୁ କ'ଣ ସତ ରୁବି ଦିଦି? ତାପରେ ପଲ୍ଲବୀ କହିବେ ରୁବିକୁ, ଚୁପ୍ ରୁହନ୍ତୁନି ରୁବି ମାଉସୀ, ସତ କହିଦିଅନ୍ତୁ। ତାପରେ ରୁବି କହିବେ, ନାଇଁ। ତାପରେ ନୀଲମ କହିବେ, ବାସ୍ ମାମା, କେତେ ଆଉ ମିଛ କହିବ ସମସ୍ତଙ୍କୁ, କେତେ ଆଉ ଏ କଥାକୁ ଲୁଚେଇବ? ଏମିତି କହି ନୀଲମ ମାୟାକୁ କହିବେ, ମାୟା ଆଣ୍ଟି, ଏ ସବୁ କିଛି ସତ କଥା। ତାପରେ ରୁବି କାନ୍ଦି କାନ୍ଦି ମାୟା ପାଖକୁ ଯାଇ କହିବେ, ମାୟା ପ୍ଲିଜ୍, ତୁ ମୋତେ ଏ ଘରୁ ବାହାର କରିଦେନି। ଏ ଦୁନିଆର ମୋର ଦେଖାଶୁଣା କରିବାକୁ କେହି ନାହାନ୍ତି। ପ୍ଲିଜ୍ ମୋତେ ଏ ଘରେ ରହିବାକୁ ଦେ। ତୁ ଯଦି ମୋତେ ଏ ଘରୁ ବାହାର କରିଦେବୁ, ମୁଁ ଏକୁଟିଆ ଯାଇ କୋଉଠି ରହିବି? କୋଉଠି ରହିବୁ ମାୟା? ଏମିତି କହି ରୁବି କାନ୍ଦିବେ। ତାପରେ ଆନନ୍ଦ କହିବେ, ଯଦି ଗୋଟେ ସାମାନ୍ୟ ଭୁଲ ବୁଝାମଣା ଯୋଗୁଁ ମୋ ଭାଇ ଆଉ ତା ପରିବାର ବାହାରେ ରହିବେ, ତାହେଲେ ଏତେ ବଡ଼ ଘଟଣା ପରେ ଆପଣଙ୍କୁ ଏ ଘରେ ରହିବା ପାଇଁ କେମିତି ମୁଁ ଏଲାଉ କରିବି? ତାପରେ ରୁବି କହିବେ, ମୁଁ କାନ ଧରୁଛି ଆନନ୍ଦ, କାନ ଧରି ଉଠବସ୍ ହଉଛି। ଏମିତି କହି ରୁବି ଉଠବସ୍ ହେବେ ଆଉ କାନ୍ଦି କାନ୍ଦି କହିବେ, ମୋତେ ଏ ଘରୁ ବାହାର କରିଦିଅନି। ବିନୋଦ ଆଉ ତା ପରିବାରକୁ ଏ ଘରୁ ବାହାରି ଯିବା ପାଇଁ ମୁଁ ଆଉ ମାୟା ଆମେ କେହି କହିନଥିଲୁ। ସେମାନେ ତାଙ୍କ ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ତାପରେ ବିନୋଦ କହିବେ, ହଁ ଭାଇ, ସେ ସତ କହୁଛନ୍ତି। ତାପରେ ଗୌରବ କହିବେ, ନାଇଁ ବଡ଼ ବାପା, ଏ ମିଛ କହୁଛନ୍ତି। ମାନୁଛି, ଏ ଘରୁ ଆମେ ନିଜ ଇଚ୍ଛାରେ ଆମେ ସମସ୍ତେ ବାହାରି ଯାଇଛୁ, କିନ୍ତୁ ଆମେ ଏଠୁ ବାହାରି ଯିବା ପାଇଁ ବାଟ ନିଜେ ରୁବି ଆଣ୍ଟି ହିଁ ତିଆରି କରିଛନ୍ତି। ସମସ୍ତଙ୍କ ଆଗରେ ସିଏ ମୋତେ ଚୋର କହିଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଆମକୁ ଏଣୁ ତେଣୁ କଥା କହି ଏମିତି ଟର୍ଚର କରିଛନ୍ତି ଯେ, ଯୋଉଥିପାଇଁ ବାଧ୍ୟ ହୋଇ ବାସ୍ ଟିକେ ଶାନ୍ତିରେ ରହିବା ପାଇଁ ମା ଆଉ ଆମେ ସମସ୍ତେ ଏ ଘର ଛାଡ଼ି ଚାଲିଗଲୁ। କିନ୍ତୁ ଏଥିରେ ବଡ଼ ମାଙ୍କର କୌଣସି ବି ଦୋଷ ନାହିଁ। ତାପରେ ରୁବି ମାୟାକୁ କହିବେ, ମୁଁ ତତେ ହାତ ଯୋଡୁଛି, ମୁଁ ଏକୁଟିଆ ଯୋଉଠି ବି ରହିବି ମରିଯିବି। ନୀଲମ ବି ତ ତା ଘର ଛାଡ଼ି ଚାଲି ଆସିଛି। ଆମେ 2 ଜଣ ଏଠୁ ଗଲେ କୋଉଠି ରହିବୁ? କେମିତି ରହିବୁ ଆମେ? ତାପରେ ନୀଲମ କହିବେ, ମାମା, ତମେ ମୋ କଥା ଏଠି କାହିଁକି କହୁଛ? ମୋର ତ ଏଥିରେ କିଛି ବି ଦୋଷ ନାହିଁ। ତମ ଭୁଲର ସଜା ମୁଁ କାହିଁକି ଭୋଗିବି? ତାପରେ ରୁବି ପଲ୍ଲବୀ ପାଖକୁ ଯାଇ କହିବେ, ପଲ୍ଲବୀ, ଆଇ ଆମ୍ ସରି, ମୁଁ ଏ ଘରେ ରହିବା ପାଇଁ ତୁ ଟିକେ ହଁ କର। ତାପରେ ପଲ୍ଲବୀ କହିବେ, ଯଦି ବାବା, ମାମା, ଦାଦା ଆପଣଙ୍କୁ ଏ ଘରେ ରହିବାକୁ ଏଲାଉ କରିବେ, ତାହେଲେ ତାଙ୍କ କଥାକୁ ମନା କରିବା ପାଇଁ ମୁଁ କିଏ ରୁବି ମାଉସୀ? ତାପରେ ମାୟା କହିବେ, ମୁଁ ତତେ ଏ ଘରେ ରହିବା ପାଇଁ କି ଏଲାଉ କରିପାରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ତୁ ଯଦି ଆଦର୍ଶକୁ ହଟ୍ ନ କରିବୁ ତାହେଲେ। ତାପରେ ରୁବି କହିବେ, ମୁଁ ତୋର ସବୁ ସର୍ତ୍ତ ମାନିବି ମାୟା, ତୁ ଯାହା କହିବୁ ମୁଁ ତୋର କଥାରେ ରାଜି। ତାପରେ ଆନନ୍ଦ କହିବେ, ମୁଁ କିନ୍ତୁ ରାଜି ନୁହଁ ରୁବି ଦିଦି, ଆପଣ ଏ ଘରେ ରହିପାରିବେନି। ତାପରେ ପଲ୍ଲବୀ କହିବେ, ବାବା ପ୍ଲିଜ୍, ରୁବି ମାଉସୀ ଏତେ କାନ୍ଦିକି କହିଲେଣି, ଆପଣ ଟିକେ ତାଙ୍କ ପ୍ରତି ଦୟା କରନ୍ତୁ। ତାପରେ ରୁବି ମାୟାକୁ କହିବେ, ମାୟା, ତୁ ଟିକେ ଆନନ୍ଦକୁ କହ। ତାପରେ ଆନନ୍ଦ କହିବେ, ଠିକ୍ ଅଛି ରୁବି ଦିଦି, ମୁଁ ଆପଣଙ୍କୁ ଏ ଘରେ ରହିବାକୁ ଅନୁମତି ଦେବି, କିନ୍ତୁ ଆପଣ ମମତା ଓ ବିନୋଦ ପ୍ରତି ଯେଉଁ ଅତ୍ୟାଚାର କରିଛନ୍ତି, ଆପଣ ଯଦି ସେମାନଙ୍କୁ କ୍ଷମା ମାଗିବେ ଆଉ ସେମାନେ ଆପଣଙ୍କୁ କ୍ଷମା କରି ଏ ଘରକୁ ଫେରି ଆସିବେ, ତାହେଲେ ଆପଣ ଏ ଘରେ ରହିପାରିବେ। ତାପରେ ରୁବି ବିନୋଦ ପାଖକୁ ଯାଇ କହିବେ, ବିନୋଦ, ମମତା ତ ନାହିଁ, ତମେ ମୋତେ କ୍ଷମା କରିଦିଅ। ଯାହା ହେଇଯାଇଛି ତାକୁ ଭୁଲି ଯାଇ ମୋତେ କ୍ଷମା କରିଦିଅ ପ୍ଲିଜ୍। ତାପରେ ବିନୋଦ କହିବେ, ରୁବି ଦିଦି, ଆପଣ ଆମଠୁ ବଡ଼ ହେବେ, ତେଣୁ ହାତ ଯୋଡ଼ି ଭୁଲ ମାଗିବା ଦରକାର ନାହିଁ, ଆଉ ମମତାଙ୍କ ତରଫରୁ ବି କ୍ଷମା କରିଦେଉଛି ମୁଁ। ଏମିତି କହି ବିନୋଦ ଆନନ୍ଦକୁ କହିବେ, କିନ୍ତୁ ଭାଇ, ଆମେ ଏଠିକି ଆସିବୁନି, ଇଏ ମମତାଙ୍କ ନିଷ୍ପତ୍ତି। ଭାଇ, ମମତା ଏଠି ନାହାନ୍ତି, ତୀର୍ଥରେ ଯାଇଛନ୍ତି। ଯଦି ତାଙ୍କ ଅନୁପସ୍ଥିତିରେ ଆମେ ଏଇଠିକି ଆସିବୁ, ତାହେଲେ ତାଙ୍କ ସ୍ୱାଭିମାନକୁ ବହୁତ ବାଧିବ। ତାପରେ ରିମଝିମ୍ କହିବେ, ବଡ଼ ବାପା,
ଯଦି ଆପଣଙ୍କର କୌଣସି ଆପତ୍ତି ନଥାଏ ତାହେଲେ ମୁଁ ଆସି ଏଇଠି ରହିବା ପାଇଁ ରାଜି। ତାପରେ ଗୌରବ କହିବେ, ଟିକେ ତ ଲାଜ କର ରିମଝିମ୍, ମନ ଭିତରେ ଟିକେ ତ ସ୍ୱାଭିମାନିତା ରଖ। ତାପରେ ଆନନ୍ଦ ଗୌରବକୁ କହିବେ, ଗୌରବ, ଆରେ ନିଜ ଘରକୁ ଆସିବାରେ ଲାଜ କଣ? ଏଇଟା ତମର ବି ଘର ନା। ତାପରେ ବିନୋଦ କହିବେ, ଭାଇ ପ୍ଲିଜ, ମମତା ଆସି କିଛି ଗୋଟେ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଟିକେ ତ ଅପେକ୍ଷା କର। ଆଜି ପର୍ଯ୍ୟନ୍ତ ମମତାଙ୍କ କୌଣସି ନିଷ୍ପତ୍ତିକୁ ମୁଁ କେବେ ବି ସମ୍ମାନ ଦେଇନି। ଆଜି ଏତେ ଦିନ ପରେ ସେ ଟିକେ ଶାନ୍ତିରେ ବଞ୍ଚିବାକୁ ଯାଇ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ମୁଁ ତାକୁ ଅଣଦେଖା କରିବାକୁ ଚାହୁଁନି। ତାପରେ ଆନନ୍ଦ କହିବେ, ଠିକ ଅଛି, କିନ୍ତୁ ମାୟା, ଆଜି ଏକଥା ପ୍ରମାଣିତ ହେଇଗଲା ଯେ ରୁବି ଦିଦି ଆଉ ନୀଲମ ଏନଜିଓକୁ ହ୍ୟାଣ୍ଡେଲ କରିପାରିବେନି। ତେଣୁ ଆଗ ଭଳି ରିମଝିମ୍ ଆଉ ବିନୋଦକୁ এই ଦାୟିତ୍ୱ ଦିଆଯିବ। ତାପରେ ବିନୋଦ କହିବେ, ନାଇଁ ଭାଇ, ମୋତେ ଏବେ এই ଦାୟିତ୍ୱରୁ ମୁକ୍ତି ଦିଆଯାଉ, ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି। ତାପରେ ରିମଝିମ୍ ଆନନ୍ଦକୁ କହିବେ, ବଡ଼ ବାପା, ମୁଁ ଏବେ ଜବ୍ କରିବାକୁ ଚାହେଁ। ମୁଁ ଏଇଠି ରହି ଏନଜିଓରେ ଯାହା କାମ କରୁଥିଲି ସେ କାମ ଆରାମରେ କରିପାରିବି ମୁଁ। ଏକ୍ଚୁଆଲି ମୁଁ ଏଇଠି ରହିବା ପାଇଁ ଏଇଥିପାଇଁ ଚାହୁଁଛି, କାରଣ ଆମେ ଏବେ ଯୋଉଠି ରହୁଛୁ ସେଇଠୁ ଏ ଜାଗା ବହୁତ ଦୂର। ତେଣୁ ଯିବା ଆସିବାରେ ସବୁ ସମୟ ନଷ୍ଟ ହେଇଯିବ। ଏମିତିରେ ବି ସେଇଠୁ ଆସିବାରେ ବସ୍ ସୁବିଧା ନାହିଁ। ସବୁଦିନ ଅଟୋ ରିଜର୍ଭ କରିକି ଆସିବାକୁ ପଡୁଛି।